ସୁପ୍ରଭାତମ ଭାଇ ଭଉଣୀ। ଆଜିର ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ପୂର୍ବ ପାଠରେ ଉଦ୍ଭିଦମାନଙ୍କ ବିଷୟରେ ଜାଣିଥିଲେ। ଏବେ ଆମେ ପ୍ରାଣୀମାନଙ୍କ ବିଷୟରେ ଜାଣିବା। ଆମ ଚାରିପାଖରେ ଯେମିତି ବିଭିନ୍ନ ପ୍ରକାର ଉଦ୍ଭିଦ ଅଛନ୍ତି, ଠିକ୍ ସେହିପରି ଆମ ଚାରିପାଖରେ ଅନେକ ପ୍ରକାର ପ୍ରାଣୀ ଅଛନ୍ତି। ତ ପ୍ରାଣୀମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଓ ବାସସ୍ଥାନ ଆବଶ୍ୟକ କରନ୍ତି। ତ ଆମେ ସେଇ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କ ମଧ୍ୟରେ ସ୍ତନ୍ୟପାୟୀ ପ୍ରାଣୀ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ଜାଣିବା ସ୍ତନ୍ୟପାୟୀ ପ୍ରାଣୀ କାହାକୁ କୁହାଯାଏ। ତ ସ୍ତନ୍ୟପାୟୀ ପ୍ରାଣୀ କହିଲେ ଯେଉଁ ପ୍ରାଣୀମାନେ ଛୁଆ ଜନ୍ମ କରନ୍ତି ଏବଂ ନିଜ ଛୁଆକୁ ସ୍ତନ୍ୟପାନ କରାନ୍ତି, ସେମାନଙ୍କୁ ସ୍ତନ୍ୟପାୟୀ ପ୍ରାଣୀ କୁହାଯାଏ। ତ ସେମାନଙ୍କ ମଧ୍ୟରେ ହେଲା ଗାଈ, ଛେଳି, କୁକୁର, ବିରାଡ଼ି, ହାତୀ, ତିମି, ଡଲଫିନ୍ ଏବଂ ବାଦୁଡ଼ି। ତ ଆମେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ଚିହ୍ନିବା କିପରି? ତ ସେମାନଙ୍କ ବିଷୟରେ ଆମେ ପ୍ରଥମେ ଜାଣିବା ଯେ ଅଧିକାଂଶ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଚାରୋଟି ଲେଖାଏଁ ଗୋଡ଼, ଗୋଟିଏ ଲେଖାଏଁ ଲାଞ୍ଜ ଥାଏ। ଦ୍ୱିତୀୟରେ, ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଶରୀରର ଚର୍ମ ଲୋମପୂର୍ଣ୍ଣ ଥାଏ। ତାପରେ କେତେକଙ୍କ ମୁଣ୍ଡରେ ଦୁଇଟି ଲେଖାଏଁ ଶିଙ୍ଗ ଥାଏ। ଏମାନେ ନିଜ ଛୁଆଙ୍କୁ ସ୍ତନ୍ୟପାନ କରାନ୍ତି। ମଣିଷ ମଧ୍ୟ ଏକ ସ୍ତନ୍ୟପାୟୀ ପ୍ରାଣୀ ଅଟେ। ତ ଆମେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ କିପରି ଚିହ୍ନିବା ଜାଣିଲେ। ତ ଏଇଟା ହେଲା ଆମେ ସ୍ତନ୍ୟପାୟୀ ପ୍ରାଣୀଙ୍କ ବିଷୟରେ ଜାଣିଲେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।